ଯେକୌଣସି ପରିସ୍ଥିତିର ସାମ୍ନା ପାଇଁ ପ୍ରସ୍ତୁତ ଭାରତୀୟ ସ୍ଥଳସେନା। ପଡ଼ୋଶୀ ଦେଶର ଶତ୍ରୁତାକୁ କଡ଼ା ଜବାବ ଦେଇପାରିବ ଭାରତ। ସୀମା ଉପରେ ରଖାଯାଇଛି କଡ଼ା ନଜର। ସେନାର ବାର୍ଷିକ ବୈଠକରେ ସ୍ଥଳସେନା ମୁଖ୍ୟ ମନୋଜ ମୁକୁଦ ନର୍ବେଣେଙ୍କ ସୂଚନା। ପଡ଼ୋଶୀ ଶତ୍ରୁ ଦେଶ ଆଡ଼ୁ ଆସୁଥିବା ଯେକୌଣସି ଆହ୍ୱାନକୁ ସାମ୍ନା କରିବା ପାଇଁ ପ୍ରସ୍ତୁତ ଅଛନ୍ତି ଭାରତୀୟ ସ୍ଥଳସେନା। ସେନାର ଏକ ବାର୍ଷିକ ବୈଠକକୁ ସମ୍ବୋଧିତ କରିବା ଅବସରରେ ଏକଥା କହିଛନ୍ତି ସ୍ଥଳସେନା ମୁଖ୍ୟ ମନୋଜ ମୁକୁଦ ନର୍ବଣେ। ଭାରତ ଏବଂ ଚୀନ ମଧ୍ୟରେ ସୀମାକୁ ନେଇ ସୃଷ୍ଟି ହୋଇଥିବା ବିବାଦ ସମ୍ପର୍କରେ ସେନା ମୁଖ୍ୟ କହିଛନ୍ତି, ଆମେ ଶାନ୍ତିପୂର୍ଣ୍ଣ ସମାଧାନ ଚାହୁଁଛୁ, ତଥାପି ଯଦି କୌଣସି ପରିସ୍ଥିତି ଉପୁଜେ ସେନା ସେଥିପାଇଁ ମଧ୍ୟ ପ୍ରସ୍ତୁତ ରହିଛି। ସୀମାରେ ସବୁବେଳେ କଡ଼ା ନଜର ରଖାଯିବା ସହିତ ଲଜିଷ୍ଟିକ୍ ବ୍ୟବସ୍ଥାକୁ ମଧ୍ୟ ସୁଦୃଢ଼ କରାଯାଇଛି। ଲାଦାଖ ସୀମା ସେପାଖରେ ଚୀନ ନିଜର ଭିତ୍ତିଭୂମି ମଜବୁତ କରୁଥିବାରୁ ଭାରତ ସେହି ଅନୁସାରେ ରଣକୌଶଳ ପ୍ରସ୍ତୁତ କରୁଛି। ସେଠାରେ ଚୀନ ସେନା ମହଜୁଦ ରହୁଥିବାରୁ ଭାରତ ମଧ୍ୟ ନିଜ ସୀମାରେ ସେନା ମୁତୟନକୁ ବଢ଼ାଇଛି। ହାଇ ଅଲ୍ଟିଚ୍ୟୁଡ଼ରେ ଅଧିକ ଶୀତ ଯୋଗୁଁ ସମସ୍ୟା ସୃଷ୍ଟି ହେଲେ ବି ଭାରତ ନିଜର ସୈନ୍ୟ ଶକ୍ତି ବଢ଼ାଇଛି। ସେହିପରି ପାକିସ୍ତାନ ସମ୍ପର୍କରେ ସ୍ଥଳସେନା ମୁଖ୍ୟ କହିଛନ୍ତି, ସୀମା ପାର ଆତଙ୍କବାଦ ନେଇ ପାକିସ୍ତାନ ପ୍ରତି ଜିରୋ ଟଲରାନ୍ସ ନୀତି ଗ୍ରହଣ କରାଯାଇଛି। ଯେକୌଣସି ସମୟରେ ଯେକୌଣସି ସ୍ଥାନରେ ପଶି ଭାରତ ଆତଙ୍କବାଦୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ। ଚୀନ ଏବଂ ପାକିସ୍ତାନ ପରସ୍ପର ମଧ୍ୟରେ ହାତ ମିଳାଇ ଭାରତ ବିରୋଧରେ କାର୍ଯ୍ୟକଳାପ ଚଳାଉଥିବାରୁ ଭାରତୀୟ ସ୍ଥଳସେନା ସେହି ଅନୁସାରେ ନିଜର ରଣକୌଶଳ ତିଆରି କରିବା ସହିତ ଜିଓ ପଲିଟିକାଲ ସ୍ଥିତି ଉପରେ କଡ଼ା ନଜର ରଖିଛି ବୋଲି କହିଛନ୍ତି ସ୍ଥଳସେନା ମୁଖ୍ୟ ନର୍ବଣେ। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ।